ଆଉ କହିତେ କି ନମସ୍କାର ମୋର ଓଡ଼ିଆ ଭାଇମାନଙ୍କୁ। ଏକ ଦୁର୍ଭିକ୍ଷ ଘଟଣା ଘଟିଅଛି ଓଡ଼ିଶା ମଧ୍ୟରେ। ହୁମାନ ସାଗର କାହିଁକି ଜଗନ୍ନାଥଙ୍କ ଭକ୍ତି ସଙ୍ଗୀତ ଗାଉନି, ଏ ବିଷୟରେ ଆମେ ଚିନ୍ତା କରିବାର କ'ଣ ଆବଶ୍ୟକତା ଅଛି? ସେ ଗାଇଲାନି, ତାର କ'ଣ ଗୋଟେ ଅସୁବିଧା ଥିଲା, ସିଏ ଗାଇଲାନି। ହେ ଶଳା, ଆମର କ'ଣ ଗାଣ୍ଡି ଗନ୍ଧେଇଲା ଯେ ସିଏ ଗାଇଲେ କ'ଣ ଭଲ ଗାଇଦେବ ବୋଲି ଆମେ ଭାବୁଛୁ କି? ମୁଁ ବି ଗୋଟେ ହିନ୍ଦୁ ପିଲାଟା। ହେଁ? ଆମେ ସବୁ ହଉଛୁ ଓଡ଼ିଆ ପିଲାମାନେ। ଏଇ ଛୋଟିଆ ବିଷୟଟାକୁ ଧରିକି ଆମେ ଗଣ୍ଡଗୋଳ, ମାଡ଼ପିଟା, ଆମ ଜାତି ଭାଇମାନଙ୍କୁ ଆମେ ଗଣ୍ଡଗୋଳ ହବା, ଏଇ ଯେଉଁ ପ୍ରକୃତ ବିଷୟକୁ ଆମ ଭୁଲ, ଏଇ ବିଷୟ ଭୁଲ। ଏଇ ଯେଉଁ ଛୋଟିଆ ବିଷୟଟାକୁ ଧରିକି ଆମେ ମାନେ ଏଇ ବିଷୟ, ଛୋଟିଆ ବିଷୟଟାକୁ ଧରିକି ପଲିଟିକ୍ସ ଖେଳିବେ। ଯେଉଁ ପଲିଟିକାଲ ଲୋକ ଗୁଡ଼ା ଅଛନ୍ତି, ଆମର ଏ ସୁର ରାଉତ, ସିଏ ପଲିଟିକ୍ସ ଖେଳିବେ। ସିଏ ମନ ଇଚ୍ଛା କଥା କହିଦେଇଛି। ସିଏ କାହିଁ ଗାଇବନି? ଏଇ ଯେଉଁ ଯେଉଁ ଦୁନିଆ କଥା କହିଛି ସିଏ। ଆରେ ସିଏ ଶଳା, ସିଏ ଗାଇଲାନି, ତାର କ'ଣ ଗୋଟେ ଅସୁବିଧା ଥିଲା, ସିଏ ଗାଇଲାନି। ସେ ତାର ଧର୍ମପଥ ହିସାବରେ ସିଏ ଗାଇଲାନି, ତାର କାହିଁ ଗାଣ୍ଡି ଗନ୍ଧଉଛି ରେ? ଚିନ୍ତା କରିବାର ବିଷୟ ଯେ ଏଇ ବିଷୟଟା ହେଉଛି ପ୍ରକୃତ କ'ଣ ବିଷୟ। ଏଇ ମ୍ୟୁଜିକ୍ ଡାଇରେକ୍ଟର ଏଇ ଆମର ହୁମନ ସାଗର ସହିତ କ'ଣ ଗୋଟେ ଗଣ୍ଡଗୋଳ ହେଇଥିବ। ପ୍ରକୃତ ବିଷୟ ହେଉଛି, ଏଇ ହୁମାନ ସାଗର ଆଉ ଏଇ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ସହିତ କ'ଣ ଗୋଟେ ଗଣ୍ଡଗୋଳ ହେଇଛି। ସେଥିପାଇଁ ବୋଲିକି ଇଏ କ'ଣ କରିଛି, ଇଏ ଆମର ଏଇ ଯେଉଁ ଧର୍ମ ବିଷୟଟାକୁ ଧରିକି ଇଏ ମାରିଛି। ଆଉ ଆରେ ଶଳା, ସିଏ ମ୍ୟୁଜିକ୍ ଡାଇରେକ୍ଟରକୁ ମୁଁ କହୁଛି, ଏବେ ମ୍ୟୁଜିକ୍ ଡାଇରେକ୍ଟର କହୁଛି। ଆବେ ଶଳା, ସିଏ ଯଦି ସିଏ ମାନେ 3 ବର୍ଷ ତଳେ ସିଏ ଗାଇଲାନି, ସେ କଥା ତୁ କହିଲୁନୁ? ଏବେ ସେ ଟାଇମ୍ରେ କହିଲୁନୁ, ଏବେ କାହିଁ କହିଲୁ ତୁ? ଚିନ୍ତାର ବିଷୟ, ଆପଣମାନେ ଚିନ୍ତା କରନ୍ତୁ ମୋର ଓଡ଼ିଆ ଭାଇମାନେ। ସିଏ 3 ବର୍ଷ ତଳେ ଯଦି କହିଲା ସିଏ ଗାଇବିନି, ତତେ ଧମକ ଦେଲା, ତତେ ମାରିଦେଇ ପିଟି ଦେବି ବୋଲି କହିଲା, ହେ ଶଳା, ତୋ କାନରେ କ'ଣ କଣ୍ଟା ମରା ହେଇଛି? ସେ ଟାଇମ୍ରେ କ'ଣ ତୁ କହିପାରିଲୁ ନା? ମୁଣ୍ଡ ପୁର ନଥିଲା ତୋ ମୁଣ୍ଡରେ? ହେଁ, ଦିମାଗ ନଥିଲେ ସେ ଟାଇମ୍ରେ? ଏବେ କେଉଁ ଦିମାଗ ପଶିଗଲା କି? ହେଁ, ସେ ଟାଇମ୍ରେ ତୁ କାହିଁ କହିଲୁନୁ ଭାଇ? ସମୟ ସମୟର ଖେଳ। ଏ ଯେଉଁ ପଲିଟିକ୍ସ ଖେଳିବା ପାଇଁ ବୋଲିକି, କ'ଣ ଗୋଟେ ଗଣ୍ଡଗୋଳ କରିବା ପାଇଁ ବୋଲି ଏସବୁ କରାହେଇଛି, ବୁଝିଲେ? ଏଇଟା ଆମର ଓଡ଼ିଆ ଖ୍ରୀଷ୍ଟିଆନ ଆଉ ମୁସଲିମ ଭିତରେ ମାନେ ଗଣ୍ଡଗୋଳ କରିବା ପାଇଁ, ଏସବୁ ଧର୍ମ ସଂଗଠନ କରିବା ପାଇଁ ବୋଲି ଆଙ୍କର ଗୋଟେ ଷଡ଼ଯନ୍ତ୍ରଟା ଅଛି। ସେଥିପାଇଁ ମୁଁ କହୁଛି, ଅନୁରୋଧ କରୁଛି ଯେ ମୋର ଯେତିକି ଓଡ଼ିଆ ଭାଇମାନେ ଅଛନ୍ତି, ଜାଗି ଯାଅ, ଚିନ୍ତା କର। ଏ ଶଳା ଆଙ୍କ ଭିତରେ କ'ଣ ଗୋଟେ ମାନେ ଆଙ୍କ ଭିତରେ କ'ଣ ଗୋଟେ ଗୋଳମାଳ ଚାଲିଛି। ଏ ଶଳା ଆଉ କ'ଣ କରୁଛନ୍ତି, ପବ୍ଲିକ ଉପରେ ପକେଇଦେ, ତାପରେ ଜଗନ୍ନାଥ ମହାପ୍ରଭୁକୁ ପଶେଇକି ସେଇ ଭିତରେ କ'ଣ ଗୋଟେ କରିକି ଆଙ୍କର କ'ଣ ଗୋଟେ କରିବାକୁ ଚେଷ୍ଟା କରୁଛନ୍ତି, ବୁଝିଲେ? ତାଙ୍କର ପ୍ରଫିଟ୍ ପାଇଁ ଇଏ ବୋଲି କରୁଛନ୍ତି। ଆପଣମାନେ ଜାଗନ୍ତୁ, ଦେଖନ୍ତୁ ପ୍ରକୃତ ରହସ୍ୟ କ'ଣ। ନ୍ୟୁଜ୍ ଦେଖିଲେ ଆପଣ ଜାଣିବେନି, ବୁଝିଲେ? ନ୍ୟୁଜ୍ରେ ପଇସା ଦିଆ ହୁଏ, ନ୍ୟୁଜ୍ରେ ଟିଆରପି ପାଇଁ ବୋଲିକି ଯିଏ ଏବେ ଦେଖନ୍ତୁ, ମୁଁ ଗୋଟେ ଝିଅଟାକୁ ରେପ୍ କରିଦେଲି, ମାନି ନିଅନ୍ତୁ, ଗୋଟେ ଝିଅଟାକୁ ରେପ୍ କରିଦେଲି। ମୁଁ ନ୍ୟୁଜ୍ ଆମର ଯେଉଁ ଯେଉଁ ନ୍ୟୁଜ୍ଟା ହେଲେ ବି, ଏ ଟିଭି କି କାହାକୁ ଗୋଟେ ମୁଁ ଡାକିଲି, ତାକୁ ମୁଁ କହିବି ଆଉ ମୁଁ ଆଗ ରେପ୍ କରିନି, ସିଏ ଆ ସହିତ ଏମିତି ହେଇଲା, ତା ସହିତ ଏମିତି ହେଇ ପ୍ରେଗନେଣ୍ଟ ହେଇଯାଇଛି। ସିଏ ଶଳା ପୁରା ପୁରା ଗୋଳେଇ ଘାଣ୍ଟି କରି, ମାଇଣ୍ଡ କରିକି ପୁରା ଛେଚି ଦେବ। ତାପରେ ସିଏ କହିଦେବ ଏମିତି ହେଲା, ଯେମିତି ହେଲା ସେମିତି ହେଲା। ସେ ଝିଅର ଚରିତ୍ର ପୁରା ଖରାପ, ବୁଝିଲେ? ଏ ମିଡ଼ିଆ ମାନଙ୍କୁ ଆପଣମାନେ ଭରସା କରନ୍ତୁନି। ଆପଣମାନେ ପ୍ରକୃତ ବିଷୟ ଦେଖନ୍ତୁ, ଚିନ୍ତା କରନ୍ତୁ, ତାପରେ ଯାହା ହବ ତାହା ଆପଣ ଡିସାଇଡ୍ କରନ୍ତୁ। ଏମିତି ମନ ଇଚ୍ଛା ଆପଣମାନେ, ଆପଣଙ୍କ ପାଖରେ ଆପଣ ସାଥୀ ଭାଇଟା ଥିବ, ଖ୍ରୀଷ୍ଟିଆନ ଭାଇଟା ହଉ କି ମୁସଲମାନ ଭାଇଟା ଥିବ, ତାକୁ ଆପଣ ଯାଇକି ସିଏ ଶଳା ଗାଉନି, ତମେ ମାଗି ଜାତି ପ୍ରଥା ଦେଖୁଛ ବୋଲି ତାକୁ ବାଡ଼ିଆ ପିଟା କରନି। ଆପଣଙ୍କ ହିସାବରେ ଆପଣଙ୍କୁ ଯାହା ଭଲ ଲାଗୁଛି ତାହା ଆପଣ କରନ୍ତୁ। ଏ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। କେତେ ଲୋକ ଦେଖିଲେ ମୁଁ ଜାଣିନି, ମାତ୍ର କିନ୍ତୁ ଆମେ ଓଡ଼ିଆ ସବୁଠୁ ବଢ଼ିଆ। ପ୍ରକୃତ ବିଷୟ ଆମେ ଜାଣିବା ଏବଂ ସତ୍ୟ ମାର୍ଗରେ ଆମେ ଚାଲିବା, ସାଇଜରେ ରହିବା, ବୁଝିଲେ? ପରମ୍ପରା ଆସନ୍ତୁ, ପୁରୀ ଉପମା ଖାଆନ୍ତୁ।